ମହିଳା ସଶକ୍ତିକରଣ ଦିଗରେ ଭାରତର ବଡ଼ ପଦକ୍ଷେପ। କେବଳ ମହିଳା ପାଇଲଟକୁ ନେଇ ଉଡ଼ିବ ଭାରତର ପ୍ରଥମ ନନ୍ଷ୍ଟପ୍ ଫ୍ଲାଇଟ୍। ବେଙ୍ଗାଲୁର ଏବଂ ସାନ୍ ଫ୍ରାନ୍ସିସ୍କୋ ମଧ୍ୟରେ ଯାତାୟତ କରିବ ବୋଇଂ 777-200LR। କକ୍ପିଟ୍ରେ ରହିବେ କେବଳ ମହିଳା ପାଇଲଟ। ବିଶ୍ୱର ସବୁଠୁ ଅଧିକା ମହିଳା କର୍ମଚାରୀ କାର୍ଯ୍ୟ କରନ୍ତି ଏୟାର ଇଣ୍ଡିଆରେ। ଭାରତ ପାଇଁ ଖୁସି ଖବର, ମହିଳା ସଶକ୍ତିକରଣ ଦିଗରେ ଏକ ବଡ଼ ପଦକ୍ଷେପ ନେଇଛି ଭାରତ। ବେଙ୍ଗାଲୁର ଏବଂ ସାନ୍ ଫ୍ରାନ୍ସିସ୍କୋ ମଧ୍ୟରେ ଏଣିକି ଉଡ଼ିବ ଦେଶର ପ୍ରଥମ ନନ୍ଷ୍ଟପ୍ କମର୍ସିଆଲ୍ ଫ୍ଲାଇଟ୍। ଏୟାର ଇଣ୍ଡିଆର ବୋଇଂ 777-200LR ଏୟାରକ୍ରାଫ୍ଟ VT ALG ଫ୍ଲାଇଟ୍ର କକ୍ପିଟ୍ରେ ରହିବେ କେବଳ ମହିଳା କ୍ରିଉ। ବେଙ୍ଗାଲୁର ଭାରତର ଟେକ୍ ହବ୍ ବା ସିଲିକନ୍ ଭ୍ୟାଲି ହୋଇଥିବା ବେଳେ ସାନ୍ ଫ୍ରାନ୍ସିସ୍କୋକୁ ଆମେରିକାର ମୂଳ ସିଲିକନ୍ ଭ୍ୟାଲି ବା ଟେକ୍ ହବ୍ ବୋଲି କୁହାଯାଏ। ଏୟାର ଇଣ୍ଡିଆର AI-176 ନମ୍ବର ବିଶିଷ୍ଟ ଏହି ଫ୍ଲାଇଟ୍ଟି ପ୍ରତି ଶନିବାର ଏବଂ ମଙ୍ଗଳବାର ଦିନ ସ୍ଥାନୀୟ ସମୟ ରାତି 11:30 ସାନ୍ ଫ୍ରାନ୍ସିସ୍କୋରୁ ଉଡ଼ାଣ ଆରମ୍ଭ କରି ଦୁଇ ଦିନ ପରେ ଭାରତୀୟ ସମୟ ରାତି 3:45 ସମୟରେ ପହଞ୍ଚିବ। ସୂଚନା ଅନୁସାରେ January 9 ଶନିବାର ଦିନ ଆରମ୍ଭ ହୋଇଛି ଫ୍ଲାଇଟ୍ର ପ୍ରଥମ ଉଡ଼ାଣ। ବେଙ୍ଗାଲୁର ଏବଂ ସାନ୍ ଫ୍ରାନ୍ସିସ୍କୋ ମଧ୍ୟରେ ଦୂରତା ରହିଛି 13,933 କିଲୋମିଟର ଏବଂ ଏହି ଦୁଇ ସହର ପୃଥିବୀର ଦୁଇ ବିପରୀତ ଦିଗରେ ଅବସ୍ଥିତ। କକ୍ପିଟ୍ରେ ରହି ଫ୍ଲାଇଟ୍ ଉଡ଼ାଇବାର ଗୁରୁ ଦାୟିତ୍ୱ ବହନ କରିବେ ମୋଟ 4 ଜଣ ମହିଳା ପାଇଲଟ। ଏବେ କ୍ୟାପ୍ଟେନ୍ ଜୋୟା ଅଗ୍ରୱାଲ, କ୍ୟାପ୍ଟେନ୍ ପାପାଗାରୀ ଥାନମାଇ, କ୍ୟାପ୍ଟେନ୍ ଆକାଂକ୍ଷା ସୋନାୱାରେ ଏବଂ କ୍ୟାପ୍ଟେନ୍ ଶିବାନୀ ମନହସ୍କୁ ଫ୍ଲାଇଟ୍ ଉଡ଼ାଇବା କାର୍ଯ୍ୟରେ ନିୟୋଜିତ କରାଯାଇଛି। ସମସ୍ତ ମହିଳା ପାଇଲଟଙ୍କ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଉଡ଼ାଇବାରେ ଦୀର୍ଘ ଦିନର ଅଭିଜ୍ଞତା ରହିଛି। ଫ୍ଲାଇଟ୍ର ସମସ୍ତ କ୍ରିଉ ମହିଳା ଥିବାବେଳେ ଏହା ହେଉଛି ଏୟାର ଇଣ୍ଡିଆର ପ୍ରଥମ ଦୀର୍ଘ ଦୂରତାର ନନ୍ଷ୍ଟପ୍ ଫ୍ଲାଇଟ୍। ଏୟାର ଇଣ୍ଡିଆ ହେଉଛି ବିଶ୍ୱର ଏକମାତ୍ର ସଂସ୍ଥା ଯେଉଁଠି ସବୁଠୁ ଅଧିକା ମହିଳା କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।